ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାର ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଛି ଯେଉଁ ସମ୍ମିଳନୀରେ ବିଭିନ୍ନ ପ୍ରସ୍ତାବ ରାଜନୈତିକ ପ୍ରସ୍ତାବ ସାଙ୍ଗଠନିକ ପ୍ରସ୍ତାବ ଏବଂ ଧନ୍ୟବାଦ ପ୍ରସ୍ତାବ ପାରିଥିବା ସହିତ ବିଜୁ ଜନତା ଦଳର ସଭାପତି ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉଦ୍ବୋଧନ ଦେଇଥିଲେ କେଉଁଭଳି ଭାବେ ବିଗତ ଦିନମାନଙ୍କରେ ଛାତ୍ର ସମାଜ ପାଇଁ ପୂର୍ବ ସରକାର ତାଙ୍କ ନେତୃତ୍ୱରେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଛାତ୍ରହିତକର କାର୍ଯ୍ୟକ୍ରମ ହାତକୁ ନେଉଥିଲା ନୂଆ ଓ ଠୁ ଆରମ୍ଭ କରି ବିଭିନ୍ନ ସ୍କୁଲର ରୂପାନ୍ତରକରଣ କଥା ହେଉ ବା ମୋ ସ୍କୁଲ ଅଭିଯାନରେ ମୋ କଲେଜ ଅଭିଯାନରେ ବିଭିନ୍ନ ପୂର୍ବତନ ପୁରାତନ ଛାତ୍ରଛାତ୍ରୀମାନଙ୍କୁ କେମିତି ସେ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ କରି ତାଙ୍କ ସହିତ ବିଚାର ବିମର୍ଶ ସମନ୍ୱୟ ରଖି କେମିତି ଶିକ୍ଷାନୁଷ୍ଠାନର ଉନ୍ନତି କରାଯାଇପାରିବ ଏ ଦିଗରେ ଯେଉଁ ପଦକ୍ଷେପ ନେବା ସହିତ ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ଗୋଟିଏ ସ୍ପୋର୍ଟସ୍ କ୍ୟାପିଟାଲ୍ରେ ପରିଣତ କରିବା ହେଉ ହକିକୁ

ତା'ର ଯେଉଁ ପ୍ରତିପାଦିତ କରିପାରିଛି ସମଗ୍ର ବିଶ୍ୱସ୍ତରରେ ଅଲମ୍ପିକ୍ସରେ ମଧ୍ୟ ତା ପଛରେ କେଉଁଠି ନା କେଉଁଠି ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତରେ ରହିଛି ଏହିସବୁ କଥାକୁ ଛାତ୍ର ସମାଜ ପାଖରେ ଯୁବ ସମାଜ ପାଖରେ ଉପସ୍ଥାପନ କରିବା ସହିତ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବେ ଦେଇଥିବା ଦେଇଥିବା କଥାକୁ ପୂରଣ ନ କରୁଛି ଭାରତୀୟ ଜନତା ପାର୍ଟିର ସରକାର ଡବଲ୍ ଇଞ୍ଜିନ୍ର ସରକାର ସିଏ ପ୍ରତ୍ୟେକ ମହିଳାଙ୍କୁ ପଚାଶ ହଜାର ଟଙ୍କା ପ୍ରଦାନ କଥା ହେଉ ବା ପ୍ରତ୍ୟେକ ବିଧବା ଭତ୍ତା ବାର୍ଦ୍ଧକ୍ୟ ଭତ୍ତା ବା ଯେଉଁମାନେ ଫିଜିକାଲି ଡିଜେବଲ୍ଡ ଅଛନ୍ତି ତାଙ୍କ ସମସ୍ତଙ୍କୁ ଭତ୍ତା ଦେବା ତିନି ହଜାର ଟଙ୍କାରୁ ଉର୍ଦ୍ଧ୍ୱ ଭତ୍ତା ଦେବା କଥା ହେଉ ଏ ପ୍ରମିସେସ୍କୁ ଯେଉଁ ପୂରା ନ କରିଛନ୍ତି ତାକୁ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ ଏଥିପାଇଁ ବିଜୁ ଛାତ୍ର ଜନତା ଦଳ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିବ ସଶକ୍ତ ସମୃଦ୍ଧଶାଳୀ ଓଡ଼ିଶା ଗଠନ କରିବାରେ ବିଜୁ ଛାତ୍ର ଜନତା ଦଳ ତାର ଗୋଟେ ପ୍ରମୁଖ ଦାୟିତ୍ୱ ରହିଛି ସେଥିପାଇଁ ଆଜି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କର ଦିଗ୍ଦର୍ଶନ ଦେଇଥିଲେ ସ୍ଵାଗତ କରୁଛୁ ଆମେ ଯେଉଁ ଆସିଷ୍ଟାନ୍ସ ଆମେ ବାରମ୍ବାର ଦାବି କରିଥିଲୁ ବିଧାନସଭାରେ ସେ ପ୍ରସ୍ତୁତ ନଥିଲେ ନୂଆ ଓ ହେଉ ବା ସେ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ହେଉ ଛାତ୍ରଛାତ୍ରୀମାନଙ୍କୁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁ ଏଇଟା ଥିଲା ବିଜୁ ଜନତା ଦଳର ଯୁକ୍ତି ଯେଉଁ ପୂର୍ବବର୍ଷ ନୂଆ ଓ ମାଧ୍ୟମରେ ପ୍ରତ୍ୟେକ ୟୁଜି ପିଜି ପିଲାମାନଙ୍କୁ ବିନା କୌଣସି କାଷ୍ଟ କ୍ରିଡ଼୍ ଆଉ କଲରରେ সমস্ত ফাইনেল আসিষ্টা যোগাই দিয়া যা বর্তমান সরকার সেই কার্যক্রম আগুন নিহত আমার বিজু জনতা দল গোটেটা প্রমুখ দাবি লা পরন কিন্তু বিজু ছাত্র জনতা দল বিজু জনতা দল নবীনবাবু নেতৃত্বরে সবাই ছাত্র সমাজ কমিটি আগুন আসবে তাঁর কমিটি সুবিধা সুযোগ যোগাই দিয়া যাইপার সেই না কোণী হো সে পরন সে কিছু পর্য়ে নাই বা জায়স না ছাত্র সমাজ ওড়শার প্রত্যেক ছাত্র মান ভালো হওয়া দরকার এইটা হচ্ছে বিজু জনতা দলর প্রমুখ যুক্তি ଆମେ ସ୍ଵାଗତ କରୁଛୁ ଆମେ ଯେଉଁ ଆସିଷ୍ଟାନ୍ସ ଆମେ ବାରମ୍ବାର ଦାବି କରିଥିଲୁ ବିଧାନସଭାରେ ସେ ପ୍ରସ୍ତୁତ ନଥିଲେ ନୂଆ ଓ ହେଉ ବା ସେ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ହେଉ ଛାତ୍ରଛାତ୍ରୀମାନଙ୍କୁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁ এইটা বিজু জনতা দলর যুক্তি যে পূর্ববর্ষ নূ মাধ্যমে প্রত্যেক ইউ পিজি পিলা মানুষ বিনা কোণী কাস্ট ক্রিড আলরের সমস্ত ও ফাইনেল যোগাই দিয়া যা বর্তমান সরকার সেই কার্যক্রম আগুন নিহত আমার বিজু জনতা দল প্রমুখ দাবি লা সে না কিন্তু বিজু ছাত্র জনতা দল বিজু জনতা দল ছাত্র କେମିତି ଆଗକୁ ଆସିବେ ତାଙ୍କୁ କେମିତି ସୁବିଧା ସୁଯୋଗ ଯୋଗାଇ ଦିଆଯାଇ ପାରିବ ସେଥିପାଇଁ ନା କୌଣସି ଆଉ ସେ ପରିବର୍ତ୍ତନ ହେଉ ସେଥିରେ କିଛି ପର୍ବାହ ନାହିଁ ବା ଜାଏସ୍ ନାହିଁ ଛାତ୍ର ସମାଜର ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ଭଲ ହେବା ଦରକାର ଏଇଟା ହେଉଛି ବିଜୁ ଜନତା ଦଳର ପ୍ରମୁଖ ଯୁକ୍ତି ଆଜି ବିଜୁ ଜନତା ଦଳର ଗୋଟେ ପ୍ରମୁଖ ସଂଗଠନ ହେଉଛି ବିଜୁ ଛାତ୍ର ଜନତା ଦଳ ଗୋଟେ ଛାମୁଙ୍ଗା ସଂଗଠନ প্রত্যেক কোণ অনুকোণরে পঞ্চায়েত স্তর আরম্ভ করে ব্লক স্তর আরম্ভ করে জেলা স্তর্যস্তর পর্যন্ত প্রত্যেক স্তরের বিজু ছাত্র জনতা দলের কর্মকর্তা অনেক দুই হাজার চব্বিশ সাধারণ নির্বাচন পরে যে দায়িত্ব ওড়শা অর্পণ করছেন বিজু জনতা দলক বিজু ছাত্র জনতা দল বিজু জনতা দলর গোটে প্রমুখ সংগঠন হিসাবের নবীন বাবু নেতৃত্বের যে দায়িত্ব ওড়শা বাসীতি আন্দোলাৎক ভূমিকা নির্বাহ করব

আরম্ভ আরম্ভি ব্লক আরম্ভ স্তর জেলা করে রাজ্য স্তর পর্যন্ত প্রত্যেক স্তরের বিজু ছাত্র জনতা দলর কর্মকর্তা আছেন আজি দুই হাজার চব্বিশ সাধারণ নির্বাচন পরে যে দায়িত্ব ওড়িশাবাসী বাসী অর্পণ করছেন বিজু জনতা দলক বিজু ছাত্র জনতা দল বিজু জনতা দলর গোটে প্রমুখ সংগঠন হিসাবের নবীন বাবু নেতৃত্বের যে দায়িত্ব ওড়িশাবাসী বাসীতি আন্দোলনাত্মক ভূমিকা নির্বাহ করব যে দোষ ত্রুটি ভুল ଡବଲ୍ ଇଞ୍ଜିନ୍ ସରକାର ଏବଂ ଓଡ଼ିଶାରେ ନୂଆ କରି ଦାୟିତ୍ୱ ନେଇଥିବା ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ନିର୍ବାଚନ ମ୍ୟାନିଫେଷ୍ଟୋରେ ଯେଉଁ ଘୋଷଣାପତ୍ର ଥିଲା ତାକୁ ପୂରଣ ନ କରିବା ପର୍ଯ୍ୟନ୍ତ ବିଜୁ ଜନତା ଦଳର ସାମୁଆ ସଂଗଠନ ବିଜୁ ଛାତ୍ର ଜନତା ଦଳ ବାରମ୍ବାର ଆନ୍ଦୋଳନ କରିବ ରାଜରାସ୍ତାକୁ ଓହ୍ଲାଇବ ଏବଂ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରଦର୍ଶନ କରିବ